ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋ କାମ କରିବା ପାଇଁ ଦିଅନ୍ତୁ। ମିଛ ବ୍ୟସ୍ତ ସତ ମୌଜ, ବିବାଦ ଠାରୁ ଆହୁରି ବିବାଦରେ ଛନ୍ଦି ହୋଇଯାଉଛନ୍ତି ବିବାଦୀୟ ଡିଏଫଓ ସଂଗ୍ରାମ କେଶରୀ ବେହେରା। ଆଉ ଡ୍ୟୁଟି ସମୟରେ ଜଳପ୍ରପାତରେ ମୌଜ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଖୋଦ ଡିଏଫଓ। ଆଉ ଜଣେ ଆଇଏଫଏସ୍ ଅଫିସରଙ୍କ ଏପରି କାମକୁ ନେଇ ଉଠିଛି ପ୍ରଶ୍ନ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିବାଦକୁ ଆସିଥିବା ଡିଏଫଓ ସଂଗ୍ରାମ ବେହେରା ସରକାରୀ କର୍ମଚାରୀଙ୍କୁ ଧରି କେମିତି ଡିଏସ୍ଏଲ୍ଆର୍ କ୍ୟାମେରା ଧରି କୋଣ୍ଡାହାତି ଜଳପ୍ରପାତରେ ମୌଜ କରୁଛନ୍ତି ଦେଖନ୍ତୁ। ଅଭିଯୋଗ ହେଉଛି ବୃକ୍ଷରୋପଣର ସ୍ଥିତିର ଅନୁଧ୍ୟାନ କରିବାକୁ ଆସିଥିବା ଡିଏଫଓ ନିଜ ସମ୍ପର୍କୀୟମାନଙ୍କୁ ଧରି ପିକ୍ନିକ୍ କରୁଛନ୍ତି। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ସୁରକ୍ଷା କର୍ମୀଙ୍କୁ ଧରି କେମିତି ଫଟୋ ଉଠାଇବାରେ ମାତିଛନ୍ତି ଖୋଦ ଡିଏଫଓ। ଆଉ ଏ ନେଇ କ'ଣ କହୁଛନ୍ତି ଜଳପ୍ରପାତ ଦାୟିତ୍ୱରେ ଥିବା କର୍ମଚାରୀ ଶୁଣନ୍ତୁ। ତାଙ୍କ ସାଙ୍ଗରେ ବି ତ ବହୁତ ଲୋକ ଆସୁଛନ୍ତି, ଆସୁଛନ୍ତି ଭାଇ ଡିଏଫଙ୍କ ସାଙ୍ଗରେ ଫ୍ୟାମିଲି ମେମ୍ବର ଆସୁଛନ୍ତି, ସେ ଫଟୋ ଉଠଉଛନ୍ତି। କେତେ ଲୋକ ସେଠି ଦେଖିବେ ଠିକ୍ ଯେ ଏଇଠି ଭାଇ ଡିଏଫ ଫଟୋ ଉଠଉଛନ୍ତି, ଆପଣ ଦେଖୁଛନ୍ତି କାହାର ଫଟୋ ଉଠଉଛନ୍ତି? ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପିକ୍ନିକ୍ କରି ବୁଲିବା ପରେ ଅଫିସରେ ବସିଥିବା ଡିଏଫଓ ବାବୁଙ୍କୁ ପ୍ରଶ୍ନ ପଚାରିଲେ ସେ କେମିତି ଫଁ ଫଁ ହେଉଛନ୍ତି। ଆଉ କାମରେ ବାଧା ସୃଷ୍ଟି ନ କରିବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଜେନାଙ୍କୁ ଅନୁରୋଧ କରୁଛନ୍ତି। ଆପଣ ଦୟା କରି ଯାଆନ୍ତୁ। ଆଉ ଏଠି ପ୍ରଶ୍ନ, ଯଦି ଡିଏଫଙ୍କର ଏତେ କାମ ବ୍ୟସ୍ତତା ଅଛି ତାହେଲେ ସେ ଅଫିସ ଟାଇମ୍ରେ ଏମିତି ମୌଜ ମସ୍ତି କରୁଥିଲେ କେମିତି? ଦେଖନ୍ତୁ ପ୍ରଶ୍ନ ପଚାରିଲେ କେମିତି ହେଉଛନ୍ତି ଡିଏଫଓ। ମତେ ଡିଷ୍ଟର୍ବ କରନ୍ତୁ, ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋର କାମ କରିବା ପାଇଁ ଦିଅନ୍ତୁ। ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ, ଆପଣ ଦୟାକରି ଯାଆନ୍ତୁ। ଅପରପକ୍ଷେ ଗତକାଲି ଡିଏଫଓ ଭାଣ୍ଡାଫୋଡ଼ କରିଥିବା କର୍ମଚାରୀ ଗଙ୍ଗାଧର ଆଜି କରିଛନ୍ତି ଡିଏଫଓଙ୍କୁ ଖୋଲା ଚ୍ୟାଲେଞ୍ଜ। ତାଙ୍କର ସମସ୍ତ କାମ ସିସିଟିଭିରେ କଏଦ ହୋଇଥିବା ବେଳେ ସେ ସିସିଟିଭି ସାର୍ବଜନୀନ କରିବାକୁ ଆହ୍ୱାନ କରିଛନ୍ତି। ଏପରିକି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ଅସୁବିଧା ସମୟରେ ଅଟୋ କିଣିବାକୁ 10,000 ଟଙ୍କା ଦେଇଥିଲେ, ଆଉ ସେ ଅଟୋରେ ସୌମ୍ୟ ଓ ବିଦ୍ୟାଙ୍କୁ ବୁଲାଇଥିବାର କଥା କହିବା ସହ ଏକଥା ବିଦ୍ୟାଭାରତୀଙ୍କୁ ପଚାରିବାକୁ ଆହ୍ୱାନ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଦ୍ୟାଭାରତୀଙ୍କ ପୈତୃକ ଗାଁରେ ଅସନ୍ତୋଷ ପ୍ରକାଶ ପାଇବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି ଜୋର ଧରିଛି। ମୁଁ ଜାଣିଲି ଯେଉଁ ଡିସେମ୍ବର ମାସରେ ତାଙ୍କ କାଢ଼ିଛେ ବୋଲି କହିଲେ, ହେଲେ ମୁଁ ତାଙ୍କ କଥା ଯେଉଁ କହୁଥିଲେ ମୁଁ ବିଶ୍ୱାସ କରୁନଥିଲି। ମୁଁ ଜାନୁଆରୀ ଲାଷ୍ଟ ଆଡ଼େ ଯାଇ କାମ କରିଥିଲି, ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି ଫେବୃଆରୀରେ ଗୋଟେ ଦୁଇ ଦିନ ଆହୁରି କାମ କରିଥିଲି। ମୁଁ ତାପରେ କହିଲେ ଯେ ତୁମର ଡିସେମ୍ବର ଯାଇ ଦରମା ହେଇଛି, ଠିକ୍ ସେ କରୁଛ ବୋଲି ତାଙ୍କ ପାଖରେ ପ୍ରମାଣ ଅଛି ନା ନାହିଁ? ମୋତେ କାଢ଼ିଛ ବୋଲି କିଛି ପ୍ରମାଣ ହେଲେ ଦେଇନାହାନ୍ତି। ଏବେ କ'ଣ ମୁଁ ଯେଉଁ ଡିଏଫଙ୍କର ବିରୋଧରେ କହିଲି, ସିଏ ମୋତେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛନ୍ତି ଡିଏଫଓ। ଏ ଯେଉଁ ନେଇକି ପଳେଇ ଆସିଲା ବା ସେ ପଳେଇ ଆସିଲା ସେଇଟାକୁ ସମସ୍ତେ ଟିକେ ନାପସନ୍ଦ କରୁଛନ୍ତି, ଏଇଟା ମାନେ ହିନ୍ଦୁ ପରମ୍ପରାରେ ଠିକ୍ ହେଲା ନାହିଁ। ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଦାବି ଯେ ପ୍ରକୃତରେ ନ୍ୟାୟ ମିଳୁ, ସତ ସାମ୍ନାକୁ ଆସୁ, ଦୋଷୀ ଦଣ୍ଡ ପାଉ। ସୌମ୍ୟ ମହାପାତ୍ର ମୃତ୍ୟୁ ପରଠାରୁ ବିବାଦରେ ଅଛନ୍ତି ଡିଏଫଓ ସଂଗ୍ରାମ କେଶରୀ। ଆଉ ଏପରି ସମୟରେ ଡିଏଫଙ୍କ ଫଁ ଫଁ କାମ ତାଙ୍କୁ ପୁଣି ଥରେ ନେଇ ଆସିଛି ବିବାଦକୁ। କପ୍ତିପଦାରୁ ରୋଶନ ରଥଙ୍କ ସହ ଗଜପତିରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।